ହଁ ହ୍ୟାଲୋ ହଁ ଭାଇ କହ କରେ ଭାଇ ହଁ ତମ ମାଣ୍ଡୁଟା ଗାଡ଼ି ମାରିକି ବୁଲୁଥିଲା ମୋ ଦୋକାନ ପାଖରେ। ଏସଏନ୍ କଲେଜ ଟୋକା ତ ହଉ ମାଗେ ରଖ ମାଗେ ହ୍ୟାଲୋ ହଁ ତମେ କୋଉଠି କହିଲ କାହା ସାଙ୍ଗେ ଯାଇଛ କହିଲ ନା ନା ତମର ସେଇ ଏସଏନ୍ କଲେଜ ଟୋକା ସାଙ୍ଗେ ଯାଇଛ ପରା ଦେଖିବି କହୁଛ ମୁଁ ପରା ଶୁଣିବାକୁ ପାଇଲି ତମେ ଏସଏସ୍ କଲେଜ ଟୋକା ସାଙ୍ଗରେ ଗାନ୍ଧୀ ପାର୍କ ଯାଇଛ ତୁ ସେଇଠି ରହିଥା ମୁଁ ଯାଉଛି ସେଇଠି ରହିଥା ସେ ଗାନ୍ଧୀ ପାର୍କ ପାଖରେ ରହିଥା এই মন জীবনরে লাগে প্রিয়া বাসন্তী। ହଁ ଭାଇ ତୁ କୋଉଠି ଅଛୁ କହିଲୁ ଭାଇ କୋଉଠି ଅଛୁ କହିଲୁ କୋଉଠି ଦେଖିଥିଲୁ କହିଲୁ ମୁଁ ଗୋଟେ ଅଲଗା ଟେନସନ ଅଛି ତମେ ମତେ ଭାଷା ବାଳ ଟେନସନ ଥିଲୁ କେଲି ଏଇଠି କଣ ହେଲା ଦେଖ କଣ ହେଲା ଆଜିଗଲା କଣା ମାନେ କଣ ବାଳ ମାଡିକି ସାଇକେଲ ଭାଷା କାହିଁ ପକୁଛ ମ ଭାଷା କୋଉ ବାଳ ତୁ ତୋତେ ଭାଷା ପକେଇଲି ହରେ ମା ହରେ ମା ଆରେ ଝାଳି ପୁଅ ମୁଁ ଭାଷା ପକେଇଲି ତୋତେ ଭାଇ ଭାଷା ବହୁତ ହାର୍ଡ ହଉଛି ବାଳଟା ହାଡୁ ଆରେ ପୁଅ ଗାଡି କାଇଁ ଦେଖିଲୁ? ସେଠି ବାଡିଆ ବାଡି ହଉଛନ୍ତି ପରା ওরে আকাশ আমার লেড়া গে তুফান ফুফান লেড়া সমস্তকে নেই যা মা আগে মতো দে অটো বালাটা বাড়িছি মা আগে জলদি আ নেই যা ଶଳା ମୋ ମାକୁ ବକିଦବ ଛାଡିଦେବି ମୁଁ ତାକୁ ଆସୁ ବାଳ ତାର ଆଜି ଅଣ୍ଟା ନ ଭାଗି ଦେଇଛି ବାଳ ଆସୁଛି ଆଜି ଆସୁ ଆଜି ଶଳା ତା କଥା ମୁଁ ବୁଝିବି ଶଳା ଆସୁ ଆଜି ଆସୁ ମୋ ବାଳ ଆସୁ ମୁଁ ଦେଖିବି ସେ ବାଳ କେମିତି ମୋର ଭାଙ୍ଗିବ ମୁଁ ଦେଖିବି ଆଜି ମା ତମେ ଏଠି ଥାଅ ମୁଁ ଯାଇ ଦେଖିକି ଆସିଛି ସେ କଣ ପାଇଁ ବାଡିଆ ବାଡି ହଉଛନ୍ତି ଆରେ ଜାଣିଲୁ ଆରେ ଗୋଟେ ଆଇଲା ଗୋଟେ କଣା ମେଣ୍ଢା ଶଳା ଗୋଟେ ସାଇକେଲ ନେଇକି ଶଳା ମୋ ଅଟୋରେ ବାଡେଇ ଦେଲା ମୋ ଅଟୋ ପୁରା ଇଏ ସ୍କ୍ରାଚ ହେଇଯାଇଛି ରେ ହଁ ଗଲେ ତ ଗୋଟେ କଲରଟା କରିଦେବୁ ଆରେ ଭାଇ କଣାଟା କିଏ ଦେଖା ଯାଉନି ଇଏ କଣ ଭୁଲ ହେଇଗଲା ଭାଇ ସରି କଣ ଭୁଲ ହେଇଗଲା ବାଳଟା ଭୁଲ ହେଇଗଲା ଇଏ ତ ପାଣି ଢାଳିଲେ ଇଏ କଣ ସବୁ ସରି ଭାଇ ଭୁଲ ହେଇଗଲା ଭାଇ କଣ ଭୁଲ ହେଇଗଲା ବାଳ ଦେଖା ଯାଉନି ପାଣିଟା ଏଠି ପକଉଛୁ ଜାଣିପାରିଲା ଭଳିଆ ପାଣିଟା ପକଉଛୁ ଭାଇ ଭୁଲ ହେଇଗଲା ଏତେ ଗାଳି କାହିଁ କରୁଛ ଦେଖା ଯାଉନି ପାଣିଟା ପକଉଛୁ ହଁ ଗୋଟେ ମୁଣ୍ଡଟା ଗରମ ହେଇକି ସକାଳୁ ବେପାର ପତ୍ର ନାହିଁ ଆସି ମନ ଇଚ୍ଛା ଗୋଟେ ଯାତ୍ରା ଚଲେଇଛୁ ଆଉ ନାରେ ଗୋଟେ ପରେ ଗୋଟେ ଆଉ ହଁ ଭାଇ ଭୁଲ ହେଇଗଲା ଭାଇ ଗାଳି କାହିଁ କରୁଛ ବାଳଟା ହେଇଗଲା ମାଇଜା ଏଇଠି ମାଇଜା କରିଦେବି ଜାଣିଛୁ ମାଇଜା ବାଳ ପାଣି ପକେଇଛୁ ଏଠି କଣ ଜାଣିପାରୁଛୁ ଚଲେଇଛୁ ଏ ମିନିଟ୍ ରହ ମୁଁ ଏଇନା ବର୍ତ୍ତମାନ ଆସୁଛି ସାଥି ଭାଇ ଇଏ ହଉଛି ମୋ ମା ଏଇନା ମତେ ଯାହା କହୁଥିଲୁ ତାକୁ କରିକି ଦେଖା ଭାଇ ରାଗ ମୁଡରେ କହିଦେଇଥିଲି ପଳେଇ ଆସିବ ହଁ ତୁ ଯାଇକି ଗାଡି ପାଖରେ କହିଲୁନି ଯାହା କହୁଥିଲୁ ଭାଇ ପାଗଳଟା ନା କଣ ଭାଇ ମୁଁ ସେଇଆ ଭାବିକି କହିନି ମୁଁ ରାଗ ମୁଡରେ କହିଦେଇଥିଲି ତା ବୋଲି କଣ ତମେ ତମ ମାଆକୁ ନେଇକି ପଳେଇ ଆସିବ ତତେ ବି ସେ ଯୋଉ ସାଇକେଲ ବାଲା ତୁ ଯୋଉ ବାଡଉଥିଲୁ ତତେ ବି ସେଇ ରାଗ ମୁଡରେ କହିଥିଲା ହେଲେ ତୁ ବୁଝିଲୁନି ତୁ ତାକୁ ମାରିଲୁ ଭାଇ ଓ ବାତ ନେଇ ଭାଇ ତମେ କାହିଁ ସେଇଆ ଭାବୁଛ କଣ ପାଇଁ ଗଣ୍ଡଗୋଳ ହେଲା ମୁଁ ଜାଣିନି ତମେ କିନ୍ତୁ ବୋଉକୁ ନେଇ କଥାକୁ ନେଇ ଗଣ୍ଡଗୋଳ ହେଇଛ ଆଉ ଏତେ ପରିମାଣ ଗଣ୍ଡଗୋଳ ହେଲ ଯେ ତମେ ତାକୁ ମାରି ମାରି ଏଠୁ ପଠେଇଦେଲ ପୁରା ସିଏ ଏଇନା ଯୋଉ ପିଲା ନେଇକି ଆସିବ ତାପରେ କଣ କରିବ ତମେ ସାଧାରଣ ଭାଷାକୁ ନେଇକି ତମେ ଏମିତି ହଉଛ ଯଦି ଭାଷା ତମେ ସମ୍ଭାଳି ପାରୁନ ତାହେଲେ ବକୁଛ କଣ ପାଇଁକା ଭାଇ ରାଗ ଅଛି ମାନେ ଗଣ୍ଡଗୋଳ ଅଛି ଗଣ୍ଡଗୋଳ ହେଲେ ଗାଳି ଅଛି ଗାଳି ପୁଣି କଣ ନା ବୋଉକୁ ନାନିକି ଗାଳି ତମେ ବୋଉକୁ ନାଇ ସାଧାରଣ ଗାଳିକି ନେଇକି ତମ ଗଣ୍ଡଗୋଳର ତମେ ମୁଖ୍ୟ କାରଣ ଭୁଲି ଯାଉଛ ଗଣ୍ଡଗୋଳ ଲାଗିଲା ପରେ ଗାଳି ବି ଦଉଛ କିନ୍ତୁ ଗାଳି ଦେଲା ପରେ ତମେ ଭୁଲି ଯାଉଛ ଯେ ମୁଁ ଗଣ୍ଡଗୋଳଟା କଣ ପାଇଁ କରିଥିଲି କିନ୍ତୁ ଏଇ ସାଧାରଣ ଗଣ୍ଡଗୋଳକୁ ନେଇକି ତମେ ମରାମରି ହେଇଯାଉଛ ହେଲେ ବୋଉକୁ ନାନି ମା ଭଉଣୀ ଗାଳିକି ନେଇକି ତମେ କେତେ କେତେ ମର୍ଡର ହେଇଯାଉଛି ସେଇ କଥା ହେଲେ ତମେ କଣ ବୁଝିପାରୁନ କିଛି ଏସବୁ ଭାଇ ଏଇଟା ତମର ପ୍ରୋବ୍ଲେମ ନୁହଁ କି ମୋର ପ୍ରୋବ୍ଲେମ ନୁହଁ ଏଇଟା ସମସ୍ତଙ୍କର ପ୍ରୋବ୍ଲେମ ଏ ଛୋଟ ଛୋଟ ଗାଳିକୁ ନେଇକି କେତେ ମୁଣ୍ଡ ଗଡ଼ିଗଲା ବୁଝିବାକୁ ଚେଷ୍ଟା କର ଭାଇ ମତେ ମାରିଦେବେ ଭାଇ ଭାଇ ମତେ ବଚାଅ ଭାଇ ଭାଇ ମାରିଦେବେ ମତେ ଭାଇ ଭାଇ ବଚାଅ ଭାଇ ଭାଇ ମତେ ବଚାଅ ଭାଇ ମୋ ବୋଉକୁ ଗାଳି କଲୁ ମୋ ବୋଉକୁ ଗାଳି କଲୁ ମୋ ବୋଉକୁ ଗାଳି ମାର
ବଞ୍ଚେଇଲ